ଆମେ ଏଠି ମେନଲି ଦେଖୁଛୁ ମେଡିସିନ୍, ଡାଇବେଟିସ୍, ଅର୍ଥୋ ସ୍ପେଶାଲିଷ୍ଟ ଏଇ ତିନିଟା ଡିପାର୍ଟମେଣ୍ଟ ଦେଖିବୁ। ଫ୍ରି ଫର୍ ଅଲ୍ ନଅଟାରୁ ଆମେ ଷ୍ଟାର୍ଟ କରିଛୁ, ମିନିମମ୍ ଗୋଟେ ଦୁଇଟା ପର୍ଯ୍ୟନ୍ତ ଆମେ ରହିବୁ। ନା ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଠି ଆରେଞ୍ଜ କରିଛୁ, ନା ଆଜି ଗୋଟେ ଦିନ କେବଳ ଦେଖିବୁ ଆମେ, ତାପରେ ଏମାନେ ଯେମିତି ଆରେଞ୍ଜ କରିବେ ସେମିତି ଦେଖିବୁ। ଏମାନେ ଆରେଞ୍ଜ କରିକି ଡାକିଲେ ଆମେ ଆସିକି ଦେଖୁ, ରେଗୁଲାର କ୍ୟାମ୍ପ ଏଇଟା ନୁହେଁ। ବହୁତ ବଢ଼ିଆ ଲାଗୁଛି, ଏଠି ତ ସବୁ ପ୍ରକାର ଚେକଅପ୍ ହେଉଛି, ଡାଇବେଟିସ୍ ହେଲା, ଆମର ବିପି ହେଲା, ତାପରେ ECG ହେଲା, ସବୁ ପ୍ରକାର ବ୍ୟବସ୍ଥା। ମୋର ତ ଅର୍ଥୋପେଡ଼ିକ ଟିକେ ପ୍ରୋବ୍ଲେମ୍ ହେଉଥିଲେ, ସାର୍ ଲେଖିଦେଲେ ସେ ଅର୍ଥୋପେଡ଼ିକ ସ୍ପେଶାଲିଷ୍ଟ ଦେଖା କରିବାକୁ, ସବୁ ପ୍ରକାର ସୁବିଧା ଏଠି ଫ୍ରିରେ ଚେକଅପ୍। ସେମାନଙ୍କୁ ସବୁ ଉତ୍ସାହିତ କରିବାକୁ ପଡ଼େ, ଏଇ ପ୍ରକାର କ୍ୟାମ୍ପ ହେଲେ ସବୁ ଯାଇକି ସେଠୁ ଟ୍ରିଟମେଣ୍ଟ ହେବା ପାଇଁ କହିବି। ଆଜିକ ବିଶେଷ କାର୍ଯ୍ୟକ୍ରମ କେୟାର ହସ୍ପିଟାଲ ତରଫରୁ ଗୋଟେ କ୍ୟାମ୍ପ ଆୟୋଜନ କରାହେଇଛି ଡିଏନ୍ ରେଗାଲିଆ ମଲ୍ ପାଖରେ। ମେନଲି ଆମର ଏଠି କାର୍ଡିଓଲୋଜି ଡିପାର୍ଟମେଣ୍ଟ, ମେଡିସିନ୍ ଡିପାର୍ଟମେଣ୍ଟ, ଡେଣ୍ଟାଲ ଡିପାର୍ଟମେଣ୍ଟ, ଅପ୍ଥା ଡିପାର୍ଟମେଣ୍ଟ ଆଣ୍ଡ ମେଡିସିନ୍ ଡିପାର୍ଟମେଣ୍ଟର କିଛିଟା ବିଭାଗ, ଯେମିତି ପଲମେଟରୀ ମେଡିସିନ୍ ହେଲା, ରୁମାଟୋଲୋଜି ହେଲା, ଜଏଣ୍ଟ ପେନ୍ର ଯେଉଁଟା କୁହନ୍ତି, ଆଉ ଏସବୁ ବିଭାଗର ଡକ୍ଟର୍ସମାନେ ଏଠି ଆସୁଛନ୍ତି। ଆଉ ଲୋକାଲ ଆମର ସବୁବେଳେ ଚେଷ୍ଟା ରୁହେ କି ଲୋକ ଲୋକଙ୍କୁ କିଭଳି ଭାବରେ ଆମେ ସାହାଯ୍ୟ କରିପାରିବା, ଯେଉଁ ଲୋକମାନେ ଡାଇରେକ୍ଟଲି ହସ୍ପିଟାଲ ଯାଇପାରିବେନି ତାଙ୍କ ପାଖରେ ଆମେ କେମିତି ପହଞ୍ଚେଇ ପାରିବା, ରୋଗଟାକୁ ଡାଇଗ୍ନୋସ୍ କରିକି ଠିକ୍ ସମୟରେ ତାଙ୍କ ଚିକିତ୍ସା କରିକି ଲୋକଙ୍କୁ ହେଲ୍ପ କରିପାରିବା। ମ୍ୟାଡ଼ାମ ଏଇଟା ପୁରା ଫ୍ରି ଅଛି, ପୁରା ଫ୍ରି ଅଫ୍ କଷ୍ଟ ଅଛି। ଆମର ଇଣ୍ଟେନସନ୍ ଥାଏ କି ଲୋକଙ୍କୁ ଆୱେୟାର କରିବା ପାଇଁ, ଲୋକ ସବୁବେଳେ ହସ୍ପିଟାଲ ନ ଆସନ୍ତୁ କିନ୍ତୁ ଆୱେୟାର ହେଇକି ରୁହନ୍ତୁ ଲାଇଫଷ୍ଟାଇଲ୍ ପ୍ରତି। ଆଣ୍ଡ ପୋଷ୍ଟ କୋଭିଡ୍ କମ୍ପ୍ଲିକେସନ୍ସ ଲୋକଙ୍କର ଏତେ ହେଇଗଲାଣି କି ଲୋକଙ୍କର ଭିତରେ ଗୋଟେ ଡର ଭୟର ଗୋଟେ ମାହୋଲ ହେଇଯାଇଛି, ତ ସେ ଜିନିଷଟାକୁ ମେଡିକାଲି ଆମେ କେମିତି ଡିଲ୍ କରିପାରିବା। ବହୁତ ଜାଗାରେ ମେଡିସିନ୍ ଦରକାର ବି ପଡ଼ୁନି, ବିକଜ୍ ଲୋକଙ୍କୁ ଯେତେବେଳେ ସଚେତନ କରିଦେଉଛନ୍ତି ଆମେ ସେ ସ୍କ୍ରିନିଂ ଟାଇପ୍ର ଗୋଟେ ହେଇଯାଉଛି। ମ୍ୟାଡ଼ାମ ଏବେ ତ ଏମିତି କିଛି ଏଜ୍ ଗ୍ରୁପ୍ ନାହିଁ, ଧୀରେ ଧୀରେ ଆମେ ତାକୁ କ୍ଲାରିଟି କରିବା। ଜେନେରାଲି ଆମ ପାଖରେ ପେଡିଆଟ୍ରିସିଆନ୍ ଏବେ ନାହାନ୍ତି, ତ ଆମେ 18 ଇୟର୍ସ ନେବାକୁ ଦେଖୁଛୁ, ବଟ୍ ଇନକେସ୍ ବି ଯଦି 18 ଇୟର୍ସରୁ କମ୍ ପିଲା ଆସୁଛନ୍ତି ତାହେଲେ ତାକୁ ବି ଆମେ ଦେଖୁଛୁ। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ୍। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋକ୍।